ଦେଖନ୍ତୁ, ଏଇ ହେଉଛି ମୋର ଯୁକ୍ତାକ୍ଷର ପଟା TLM। ଆପଣମାନେ ଜାଣିଥିବେ, ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଏକ ସଂଯୁକ୍ତ ବର୍ଣ୍ଣର ସୃଷ୍ଟି ହୋଇଥାଏ, ଯାହାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ଦେଖନ୍ତୁ, ଏଠାରେ ଉଁ, ଉଁ ଆଉ କ। ଉଁ ବି ଗୋଟିଏ କ'ଣ ବ୍ୟଞ୍ଜନ ବର୍ଣ୍ଣ, ଆଉ କ ମଧ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏଇ ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ମିଳନରେ କ'ଣ ସୃଷ୍ଟି ହେଲା? ଓଙ୍କଙ୍କ। ଏହା ଏକ ଯୁକ୍ତାକ୍ଷର। ଠିକ୍ ସେହିପରି ଉଁରେ କ ମିଶିଲେ ଯେମିତି ହେଲା ଓଙ୍କଙ୍କ, ଉଁରେ ଖ ମିଶାଇବା। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଖ, ଖ ମିଶିଲେ କ'ଣ ହେବ? ଉଁରେ ଖ ମିଶିଲେ ଓଙ୍ଖ। ଠିକ୍ ସେହିପରି ଉଁରେ ଗ ମିଶାଇବା। ଗ ମିଶାଇଲେ କ'ଣ ହେବ? ଉଁରେ ଗ ମିଶିଲେ ଓଙ୍ଗଙ୍ଗ। ଠିକ୍ ସେହିପରି ଘରେ ମିଶାଇବା କ'ଣ? ଉଁ। ଉଁରେ ଘ ମିଶିଲେ କ'ଣ ହେବ? ଓଙ୍ଘଙ୍ଗ। ଠିକ୍ ସେହିପରି ନିଅ। ନିଅରେ କ'ଣ ମିଶାଇବା? ଚ। ନିଅରେ ଚ ମିଶିଲେ ନ୍ୟାଞ୍ଚଞ୍ଚ। ପୁଣି ନିଅରେ ଛ ମିଶାଇବା, କ'ଣ ହେବ? ନ୍ୟାଞ୍ଛଞ୍ଚ। ନିଅରେ ଜ ମିଶାଇବା, ନ୍ୟାଞ୍ଜଞ୍ଜ। ନିଅରେ ଝ ମିଶାଇବା, କ'ଣ ହେଲା? ନ୍ୟାଞ୍ଝଞ୍ଝ। ଠିକ୍ ସେହିପରି ଣରେ ଟ ମିଶିଲେ କ'ଣ ହେବ? ନଣ୍ଟଣ୍ଟ। ଣରେ ଠ ମିଶିଲେ ନ୍ୟାଣ୍ଠଣ୍ଠ। ଏଇଭଳି ଭାବରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲର ପାଖୁଡ଼ା ଭଳି ମୁଁ ଯୁକ୍ତାକ୍ଷର ଗୁଡ଼ିକୁ ସଜାଇଛି। ଆପଣମାନେ ଭଲ ଭାବେ ଦେଖନ୍ତୁ। ଏଇଭଳି ଫୁଲର ପାଖୁଡ଼ା ଭଳି ମୁଁ ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ, ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯୁକ୍ତାକ୍ଷର କିପରି ସୃଷ୍ଟି ହୁଏ, ମୁଁ ତାକୁ ସଜେଇକି ଏ TLMଟିକୁ ବ୍ୟବହାର କରିଛି। ଆପଣମାନେ ମଧ୍ୟ ଏଇ TLM ମାଧ୍ୟମରେ ଆପଣମାନଙ୍କ ପିଲାମାନଙ୍କୁ ଯୁକ୍ତାକ୍ଷରକୁ, ଯୁକ୍ତାକ୍ଷର ଗୁଡ଼ିକୁ ବୁଝାଇ ପାରିବେ ଆଉ ପଢ଼ାଇ ମଧ୍ୟ ପାରିବେ, ଯାହାକି ପିଲାମାନଙ୍କ ପାଇଁ ଏକ ସହଜ ଆଉ ସରଳ ଉପାୟ ହେଇପାରିବ। ରହିଲି, ନମସ୍କାର।